ହ୍ୟାଲୋ ଏଭ୍ରିୱାନ୍ ମୁଁ ଦିବ୍ୟା ମ୍ୟାମ୍ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ଏକାଡେମୀକୁ ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ ଟୁ ପଏଣ୍ଟ ଫାଇଭ ଯେଉଁଥିରେ ପ୍ଲସ୍ ଟୁ ପରୀକ୍ଷା ଦୁଇ ହଜାର ପଚିଶ ପାଇଁ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ସମ୍ପୂର୍ଣ୍ଣ ମାଗଣା କ୍ଲାସ୍ ହେବ ଏଥିସହ ଆମର ଚାରିଜଣ ସାର୍ ଓ ଚାରିଜଣ ମ୍ୟାମ୍ ରହିଥାନ୍ତି যিয়ে কি সত্য ছাৰ বিশ্বাৰ ৰঞ্জিত ছাৰ বিশজিত ছাৰীতু মাম জ্যোতি ম্যম দিব্যা মামুনি মাম আম যোড়ি হৈ ৰেল কু ছাইব কৰো ভিডিঅ'টি লাইক কৰো আমাৰ প্ৰয়াস গাঁওৰ চহৰ চবুস্থান পঁচিব প্লছ টু শিক্ষাদান आज भिडे आम आलोचना करने प्लस टू आम इच्छाधीन ओड़िया साहित्य बही सुंदरी कविता जविंट अच्युतानंद दास आसतु प्रथम कवि परिचय जाणी आम सरसुंदर कवित कविंट अच्युतानंद दास ଆସନ୍ତୁ କବି ପରିଚୟ ପ୍ରଥମେ ଜାଣିନେବା ଓଡ଼ିଏ ଓଡ଼ିଆ ସାହିତ୍ୟ ଇତିହାସରେ ବୈଷ୍ଣବ ପଞ୍ଚସଖା ଯୁଗର ଏକ ବିଶେଷ ଭୂମିକା ରହିଛି ଆମ ପୂର୍ବରୁ ଓଡ଼ିଆରେ ଇତିହାସ ଇତିହାସରେ ପଞ୍ଚସଖା ମିଶାରେ ବହୁତ କିଛି କଥା ରହିଛି ତାଙ୍କର ମଧ୍ୟ ବହୁ କିଛି ଭୂମିକା ମଧ୍ୟ ରହିଅଛି ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀରୁ ଆରମ୍ଭରୁ ସତର ଶତାବ୍ଦୀ ମଧ୍ୟକାଳ ପର୍ଯ୍ୟନ୍ତ ଏହାର ବ୍ୟାପ୍ତି ଷୋଡ଼ଶ ଶତାବ୍ଦୀଠାରୁ ଆରମ୍ଭ କରି ସତର ଶତାବ୍ଦୀ ପର୍ଯ୍ୟନ୍ତ କ'ଣ ଥିଲା ଏହାର ପରିସ ପରି ଷୋଡ଼ଶ ଶତାବ୍ଦୀର ଆରମ୍ଭରେ ଉତ୍କଳୀୟ ପଞ୍ଚାଶା ସେମାନଙ୍କ ପ୍ରଚାରିତ ଭକ୍ତିଧାରାକୁ ଲୋକପ୍ରିୟ କରିବା ନିମନ୍ତେ ବହୁ ଗ୍ରନ୍ଥ ରଚନା କରିଛନ୍ତି ଷୋଡ଼ଶ ଶତାବ୍ଦୀଠାରୁ ଉତ୍କଳୀୟ ପଞ୍ଚଶଖାମାନେ ସେମାନଙ୍କ ପ୍ରଚାରିତ ଭକ୍ତିଧାରାକୁ ସେମାନେ ଯେଉଁସବୁ ଭକ୍ତିର ଧାରା ଗ୍ରନ୍ଥ ତିଆରି କରିଥିଲେ ସେସବୁକୁ ଲୋକପ୍ରିୟ କରିବାକୁ ବହୁ ଗୁଡ଼ିଏ ଗ୍ରନ୍ଥ ରଚନା କରିଛନ୍ତି ପଞ୍ଚସଖାଙ୍କ ମଧ୍ୟରେ ସାଧକ ଅଚ୍ୟୁତାନନ୍ଦ ଦାସ ଜଣେ ତତ୍ତ୍ୱଦର୍ଶୀ ସିଦ୍ଧିପୁରୁଷ ଭାବରେ ପରିଚିତ ସେ ପଞ୍ଚସଖାଙ୍କ ମଧ୍ୟରୁ ସାଧକ କିଏ ନା ଅଚ୍ୟୁତାନନ୍ଦ ଦାସ ସେ ଥିଲେ କ'ଣ ତତ୍ତ୍ୱଦର୍ଶୀ ଜଣେ ସିଦ୍ଧ ପୁରୁଷ ସମସ୍ତଙ୍କ ପାଖରେ ସେ ପରିଚିତ ଥିଲେ ଓଡ଼ିଶାର ପୁରପଲ୍ଲୀରେ ହରିବଂଶର ରଚୟିତା ଭାବରେ ସେ ଯେତିକି ପରିଚିତ ମାଳିକାର କବି ଭାବରେ ମଧ୍ୟ ସେତିକି ସୁବିଦିତ ଓଡ଼ିଶାର ପୁରପଲ୍ଲୀରେ ଗାଁରୁ ସହର ଯାଏଁ ହରିବଂଶ ରଚିତା ହରିବଂଶର ରଚେଇତା ଭାବରେ ସମସ୍ତଙ୍କ ପାଖରେ ସେ ପରିଚିତ ଓ ମାଳିକାର କବି ଭାବରେ ମଧ୍ୟ ସେତିକି ସୁବିଦିତ ମାଳିକା କିଏ ଲେଖିଥିଲେ ନା ଅଚ୍ୟୁତାନନ୍ଦ ଦାସ ମାଳିକା ଲେଖିଥିଲେ ଆଉ କ'ଣ ଲେଖିଥିଲେ ହରିବଂଶ ରଚେଇତା ମଧ୍ୟ କିଏ ଲେଖିଥିଲେ ଅଚ୍ୟୁତାନନ୍ଦ ଦାସ ଲେଖିଥିଲେ ସେ ଥିଲେ ଜଣେ ସମାଜ ସଚେତନ କବି ଅଚ୍ୟୁତାନନ୍ଦ ଦାସ କ'ଣ ଥିଲେ ଆମର ସମାଜକୁ ଚେତନା ଦେଉଥିଲେ ଚେତେଇ ଦେଉଥିଲେ ଓଡ଼ିଶାର ଗ୍ରାମ ଗ୍ରାମାଳୟରେ ବିଶ୍ୱାସ ରହିଛି ଯେ ପର୍ବତ ଶିଖରରେ ସିନା ପଦ୍ମ ଫୁଟିବ କିନ୍ତୁ ଅଚ୍ୟୁତାନନ୍ଦ ବଚ୍ଚନ କେବେ ମିଥ୍ୟା ନହିବ ଓଡ଼ିଶାର ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସାରାପୁରପଲ୍ଲୀରେ କ'ଣ ବିଶ୍ୱାସ ଅଛି ତାଙ୍କ ମନରେ ଭରସା ଅଛି ଯେ ପର୍ବତ ଶିଖର ପର୍ବତ ମାନେ ପାହାଡ଼ ଶିଖର ଉପରେ ସିନା ପଦ୍ମ ଫୁଟିବ ପଦ୍ମ ଫୁଟିପାରେ କିନ୍ତୁ ଅଚ୍ୟୁତାନନ୍ଦ ବଚ୍ଚନ କେବେ ମିଥ୍ୟା ନହେବ କିନ୍ତୁ ଅଚ୍ୟୁତାନନ୍ଦଙ୍କ ବାଣୀ କେବେ ଭୁଲ ହେବ ନାହିଁ ଅଚ୍ୟୁତାନନ୍ଦ କଟକ ଜିଲ୍ଲାର ନେମାଳ ନିକଟବର୍ତ୍ତୀ ତିଳକମା ଗ୍ରାମରେ ଜନ୍ମ ନେଇଥିଲେ ଅଚ୍ୟୁତାନନ୍ଦ କେଉଁ ଜିଲ୍ଲାରେ ଜନ୍ମ ଦେଇଥିଲେ ନା କଟକ ଜିଲ୍ଲାର ନେମାଳ ନିକଟବର୍ତ୍ତୀ ନେମାଳ ବୋଲି ଗୋଟିଏ ଗ୍ରାମର ତିଳିକଣା ଗ୍ରାମରେ ଜନ୍ମ ନେଇଥିଲେ କଟକ ଜିଲ୍ଲାର ନେମାଳ ନିକଟବର୍ତ୍ତୀ ତିଳକଣା ଗ୍ରାମରେ ଜନ୍ମ ନେଇଥିଲେ ପ୍ରଶ୍ନ ଆସିପାରେ ଅଚ୍ୟୁତାନନ୍ଦ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଉତ୍ତର କ'ଣ ଲେଖିବ ପିଲାମାନେ ଅଚ୍ୟୁତାନନ୍ଦ କଟକ ଜିଲ୍ଲାର ନେମାଳ ନିକଟବର୍ତ୍ତୀ ତିଳକଣା ଗ୍ରାମରେ ଜନ୍ମ ନେଇଥିଲେ ତାଙ୍କ ପିତା ଦୀନବନ୍ଧୁ ଖୁଣ୍ଟିଆ ଓ ମାତା ପଦ୍ମାବତୀ ଉଭୟ ଖୁବ୍ ଧର୍ମପରାୟଣ ଥିଲେ ଅଚ୍ୟୁତାନନ୍ଦଙ୍କ ପିତାଙ୍କ ନାମ କ'ଣ ଥିଲା ନା ଦୀନବନ୍ଧୁ ଖୁଣ୍ଟିଆ ଓ ମାତାଙ୍କ ନାମ ପଦ୍ମାବତୀ ସେ ଦୁହେଁ ଖୁବ୍ ଧର୍ମପରାୟଣ ଥିଲେ ସେ କ'ଣ କରୁଥିଲେ ଧର୍ମକୁ ମାନୁଥିଲେ ଏବଂ ଜଗନ୍ନାଥଙ୍କ କୃପାରୁ ଅଚ୍ୟୁତାନନ୍ଦଙ୍କୁ ସେମାନେ ପୁତ୍ର ରୂପେ ଲାଭ କଲେ ସେ କ'ଣ କଲେ ନା ଅଚ୍ୟୁତାନନ୍ଦ ବା ପିତା ଦୀନବନ୍ଧୁ ଓ ମାତା ପଦ୍ମାବତୀଙ୍କ ଠାରୁ ଜନ୍ମ ଗ୍ରହଣ କରିଥିଲେ ଅଚ୍ୟୁତାନନ୍ଦଙ୍କ ବାଲ୍ୟ ଜୀବନ ସେତେ ଉଲ୍ଲେଖନୀୟ ନଥିଲା ଅଚ୍ୟୁତାନନ୍ଦଙ୍କ ପିଲାଦିନର ଜୀବନଟା ଏତେ ଭଲ ନଥିଲା ପାଠପଢ଼ା ପ୍ରତି ଆଗ୍ରହ ନଥିବାରୁ ସେ ସର୍ବଦା ଅନ୍ୟମନସ୍କ ରହୁଥିଲେ ଅଚ୍ୟୁତାନନ୍ଦ କ'ଣ କରୁଥିଲେ ତାଙ୍କ ପିଲାଦିନରେ ପାଠ ପଢ଼ୁଥିବା ପ୍ରତି ଏତେ ଆଗ୍ରହ ନଥିଲା ଇଚ୍ଛା ନଥିଲା ସେଥିପାଇଁ ସେ ସର୍ବଦା ଅନ୍ୟ ମନସ୍କ ଅଲଗା କିଛି ଭାବନ୍ତି ପାଠ ପଢ଼ାରେ ଏତେ ମନ ଦିଅନ୍ତି ନାହିଁ ଏବଂ ଗୁରୁଜନ ମାନଙ୍କ ଠାରୁ ବହୁତ ଦଣ୍ଡ ପାଉଥିଲେ ଏଥିପାଇଁ ପାଠପଢ଼ା ପ୍ରତି ଆଗ୍ରହ ନଥିଲା ଯେହେତୁ ସେମାନେ କ'ଣ କରୁଥିଲେ ଗୁରୁଜନ ବଡ଼ ବଡ଼ ଲୋକ କ'ଣ କରୁଥିଲେ ଅଚ୍ୟୁତାନନ୍ଦକୁ ଦଣ୍ଡ ଦେଉଥିଲେ ପିତାଙ୍କ ସହ ଥରେ ପୁରୀ ଯିବା ପାଇଁ ଅବସରରେ ସେ ଶ୍ରୀ ଚୈତନ୍ୟଙ୍କର ସଂସ୍ପର୍ଶରେ ଆସିଥିଲେ କ'ଣ କରିଥିଲେ ପିତାଙ୍କ ସହ ଥରେ ପୁରୀ ଯାଇଥିଲେ ସେହି ସମୟରେ ସେ କ'ଣ କରିଥିଲେ ନା ସେ ଚୈତନ୍ୟଙ୍କ ସଂସ୍ପର୍ଶରେ ଆସିଥିଲେ ସେ ଚୈତନ୍ୟଙ୍କୁ ଭେଟିଥିଲେ ପାଳକ ଅଚ୍ୟୁତାନନ୍ଦଙ୍କଠାରେ ଅସାଧାରଣ ପ୍ରତିଭା ଦେଖି ସେ ଚୈତନ୍ୟ ସନାତନ ଗୋସ୍ୱାମୀଙ୍କ ଦ୍ୱାରା ଦୀକ୍ଷିତ କରାଇଥିଲେ ବାଳକ ଅଚ୍ୟୁତାନନ୍ଦ ଅଚ୍ୟୁତାନନ୍ଦଙ୍କ ପିଲାଦିନରୁ ଅସାଧାରଣ ପ୍ରତିଭା ତାଙ୍କ ଭିତରେ ଥିବା ପ୍ରତିଭାଗୁଡ଼ିକୁ ଦେଖି ଶ୍ରୀ ଚୈତନ୍ୟ କ'ଣ କରିଥିଲେ ନା ତାଙ୍କ ଗୁରୁ ସନାତନ ଗୋସ୍ୱାମୀଙ୍କ ଦ୍ୱାରା ତାଙ୍କୁ ଦୀକ୍ଷିତ କରିଥିଲେ ଅଚ୍ୟୁତାନନ୍ଦ ଶ୍ରୀ ଚୈତନଙ୍କୁ ନିର୍ଦ୍ଦେଶରେ ବୈଷ୍ଣବ ଧର୍ମ ପ୍ରଚାରକୁ ନିଜର ବ୍ରତ ଭାବରେ ଗ୍ରହଣ କରି ଉତ୍କଳୀୟ ବୈଷ୍ଣବ ଭକ୍ତିର ଧର୍ମ ଆନ୍ଦୋଳନରେ ଧର୍ମ ଆନ୍ଦୋଳନରେ ଜଣେ ବଳିଷ୍ଠ ପୃଷ୍ଠପୋଷକ ହୋଇଥିଲେ ଅଚ୍ୟୁତାନନ୍ଦ ଶ୍ରୀ ଚୈତନ୍ୟଙ୍କ ନିର୍ଦ୍ଦେଶରେ ଅଚ୍ୟୁତାନନ୍ଦ କାହା ନିର୍ଦ୍ଦେଶରେ ନା ସେ ଚୈତନ ଚୈତନ୍ୟଙ୍କ ଆଦେଶରେ ବୈଷ୍ଣବ ଧର୍ମର ପ୍ରଚାରକୁ ନିଜ ବ୍ରତ ଭାବରେ ଗ୍ରହଣ କରିଥିଲେ ବୈଷ୍ଣବମାନଙ୍କ ବୈଷ୍ଣବ ଧର୍ମର ପ୍ରଚାରକୁ ସେ କ'ଣ ନିଜ ବ୍ରତ ଭାବରେ ଗ୍ରହଣ କରିଥିଲେ ଉତ୍କଳୀୟ ବୈଷ୍ଣବ ଭକ୍ତି ଧର୍ମ ଆନ୍ଦୋଳନରେ ଜଣେ ବଡ଼ିଷ୍ଠ ପୋଷ୍ଟପୁସ୍ତକ ହୋଇପାରିଥିଲେ ଉତ୍କଳ ଓଡ଼ିଶାରେ ଯେଉଁ ବୈଷ୍ଣବ ଭକ୍ତି ଧର୍ମ ଆନ୍ଦୋଳନ ହୋଇଥିଲା ସେଥିରେ ସେ ଜଣେ ପୃଷ୍ଠପୋଷକ ହୋଇପାରିଥିଲେ ଏକ ଭୂମିକା ନିର୍ବାହ କରିଥିଲେ ଅଚ୍ୟୁତାନନ୍ଦ ଗୀତା ସଂହିତା ପୁରାଣମାଳିକା ଆଦି ଅନେକ ପ୍ରକାର ଗ୍ରନ୍ଥ ମଧ୍ୟ ରଚନା କରିଥିଲେ ଅଚ୍ୟୁତାନନ୍ଦ କ'ଣ କ'ଣ ରଚନା କରିଥିଲେ ନା ଗୀତା ଗୀତା ପାଠ ଆମେ ଯେଉଁ କରୁଛନ୍ତି ସେ ଗୀତା କିଏ ଲେଖିଥିଲେ ନା ଅଚ୍ୟୁତାନନ୍ଦ ଓ ସଂହିତା ପୁରାଣ ପୁରାଣ ଅଛି କ'ଣ ରାମାୟଣ ସେ ବି ଗୋଟେ ପୁରାଣ ମାଳିକା ଆମର କଳିର କ'ଣ ଲେଖିଥିଲେ ମାଳିକା କିଏ ଲେଖିଥିଲେ ଅଚ୍ୟୁତାନନ୍ଦ ଆଦି ଅନେକ ପ୍ରକାର ଗ୍ରନ୍ଥ ମଧ୍ୟ କିଏ ରଚନା କରିଥିଲେ अच्युतानन्द रचना मध्यरे शून्य संहिता गुरु भक्ति गीता क्षेत्र महात्मा हरंश अष्टगुजरी बहु राहस आदि प्रणि योग्य ଆଉ କ'ଣ କ'ଣ ଲେଖିଥିଲେ ନା ଶୂନ୍ୟ ସଂହିତା ଗୁରୁ ଭକ୍ତି ଗୀତା କ୍ଷେତ୍ର ମହାତ୍ମା ହରିବଂଶ ଅଷ୍ଟ ଗଜୁରୀ ଓ ବହୁ ରାହାସ ଆଦି ପ୍ରଣିଧାନଯୋଗ୍ୟ ଏହିସବୁ ରଚନା ମାଧ୍ୟମରେ କବି ଓଡ଼ିଶା ଜନଜୀବନକୁ ବହୁ ମାତ୍ରାରେ ପ୍ରଭାବିତ କରିଥିବାର ଜଣାଯାଏ ଏହିସବୁ ରଚନା ଏହି ଯେଉଁ ସବୁ ରଚନା କରିଥିଲେ ତା ମାଧ୍ୟମରେ ଓଡ଼ିଶାର ଜନଜୀବନକୁ ଲୋକମାନଙ୍କୁ ବହୁମାତ୍ରାରେ ପ୍ରଭାବିତ କରୁଥିବାର ଜଣାଯାଏ ଓଡ଼ିଶାର ଜନଜାତିମାନଙ୍କୁ ଏହିସବୁ ଗୀତା ପୁରାଣ ମାଳିକା ଗ୍ରନ୍ଥ ଲେଖିବା ଦ୍ୱାରା କ'ଣ କରିଥିଲେ ବହୁମାତ୍ରାରେ ପ୍ରଭାବିତ କରୁଥିଲେ ଯାହାଦ୍ୱାରା ଲୋକମାନେ କ'ଣ ଈଶ୍ୱର ଭକ୍ତି ହୋଇପାରିଥିଲେ ତାଙ୍କର ଅନେକ ରଚନା ପ୍ରିୟ ଜନପ୍ରିୟ ଲୋକ ସାହିତ୍ୟ ଭାବରେ ଗୃହୀତ ତାଙ୍କର ବହୁତ ରଚନା ଗୁଡ଼ିକ ଲୋକପ୍ରିୟ ହୋଇପାରିଥିଲା ଲୋକଙ୍କ ସମ୍ମୁଖରେ ପହଞ୍ଚି ପାରିଥିଲା ଯେପରି ଆଗତ ଭବିଷ୍ୟମାଳିକା ଗୋପାଳମାନଙ୍କ ଓଗାଳ ଓ ଲଉଡ଼ି ଖେଳ ତାଙ୍କର ବହୁ ଜନାଦୃତ ରଚନା ଆଗତ ଭବିଷ୍ୟତ ଭବିଷ୍ୟତ ମାନେ ଆଗକୁ କ'ଣ ହେବ ମାଳିକା ଦ୍ୱାରା ଆମେ ସବୁ ଜାଣିପାରିବା ଗୋପା ଗୋପାଳମାନଙ୍କର ଓଗାଳ ଏଇ ଯେଉଁ କୃଷ୍ଣଙ୍କ ଗୋପାଳ ଗୋପାଳ ଘରେ ରହି ବଢ଼ିଥିଲେ ତେଣୁ ଗୋପାଳମାନଙ୍କ ଓଗାଳ ସେ ମଧ୍ୟ କିଏ ଲେଖିଥିଲେ ନା ଅଚ୍ୟୁତାନନ୍ଦ ଦାସ ଓ ଲଉଡ଼ି ଖେଳ ଲଉଡ଼ି ଖେଳ ଗୋଟେ ଅଛି ପିଲାମାନେ ଜାଣିଛ ସେଇଟା ମଧ୍ୟ ଗୋଟିଏ କବିତା ଭାବରେ ପରିଚିତ ତାକୁ କିଏ ଅଚ୍ୟୁତାନନ୍ଦ ରଚନା କରିଥିଲେ ତାଙ୍କର ବହୁ ଜନଦୁକ୍ତ ରଚନା ଆହୁରି ମଧ୍ୟ ଅନେକ ରଚନା ଗୁଡ଼ିକ ରହିଛି ଉକ୍ତ ସର ସୁନ୍ଦରୀ କବିତାଟି ତାଙ୍କର ହରିବଂଶ କାବ୍ୟର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ଗୃହୀତ ତ ଏହି ସର ସୁନ୍ଦରୀ କବିତାଟି ଏ ସରସୁନ୍ଦରୀ କବିତା କେଉଁଠି ଆସିଛି ନା ତାଙ୍କର ଅଚ୍ୟୁତାନନ୍ଦଙ୍କର ହରିବଂଶ କାବ୍ୟର ଏକ ହରିବଂଶ କାବ୍ୟ ରଚନା କରିଥିଲେ ତାହାର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ଗୃହୀତ କେଉଁଠୁ ଆସିଛି ନା ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ପ୍ରଶ୍ନ ଆସିପାରେ ପିଲାମାନେ ସର ସୁନ୍ଦରୀ କବିତାଟି କେଉଁଠୁ ଆସିଛି ना सरल सुंदरी कविता टीकर हरिवंश कव्य तृतीय खंडर प्रथम अध्याय गृहित आस प्रथम विषय प्रवेश जाने ने तापर कविता आरंभ करवा चलतु आम विषय प्रवेश कि जाने ने

କିଏ ନା ଅଚ୍ୟୁତାନନ୍ଦ ତାଙ୍କର ସରସୁନ୍ଦରୀ କେଉଁଠାରୁ ଆସିଛି କହିଛି ପିଲାମାନେ କେଉଁଠୁ ଆସିଛି ହରିବଂଶ କାବ୍ୟର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ସରସୁନ୍ଦରୀ କବିତାଟି ଆସିଛି ରାଧାକୃଷ୍ଣଙ୍କର ମିଳନ କାରିଣ ଦୃତୀୟ ଭାବରେ ସରସୁନ୍ଦରୀ ଚରିତ୍ରଟିର ଉପସ୍ଥାପନା କରାଯାଇଛି ରାଧାକୃଷ୍ଣଙ୍କ ମିଳନର କାହାଣୀ ରାଧାକୃଷ୍ଣ କିପରି ମିଳ ମିଳିତ ହୋଇଥିଲେ ଦେଖା ସାକ୍ଷାତ ହୋଇଥିଲେ ସେହିସବୁ ସେହିସବୁ ମିଳନର କାହାଣୀ ଦୁଇ ତୀ ଭାବରେ ସରସୁନ୍ଦରୀ କିପରି ରାଧାକୃଷ୍ଣଙ୍କୁ ମିଳନ କରିଛନ୍ତି ତାରି ଉପରେ ଆମର କବିତାଟି ଅଛି ନନ୍ଦଘରେ କୃଷ୍ଣଙ୍କ ଜନ୍ମ ଉତ୍ସବକୁ ଦେଖିବା ପାଇଁ ଅନେକ ଲୋକଙ୍କର ସମାଗମ ହୋଇଛି ନନ୍ଦଙ୍କର ନନ୍ଦଘରେ କୃଷ୍ଣଙ୍କର ଜନ୍ମ ଉତ୍ସବ ଯେହେତୁ ନନ୍ଦଘରେ ଆସି କୃଷ୍ଣ କ'ଣ ହୋଇଥିଲେ ଜନ୍ମ ହୋଇଥିଲେ ସେଥିପାଇଁ କ'ଣ ହେଇଥିଲା ତାଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଥିଲା ସେଥିପାଇଁ ଲୋକମାନଙ୍କର ସାରଗମ ସଜାସଜି ରହିଥିଲା ଓ ଜନ୍ମ ଉତ୍ସବ ପାଳନ କରାଯାଉଥିଲା ପିଲାମାନେ ତମେ ଜାଣିଥିବ କୃଷ୍ଣଙ୍କର ପ୍ରକୃତ ବାପା ମା' ହେଉଛନ୍ତି କିଏ ନା ବସୁଦେବ ଓ ଦେବକୀ ଓ ସେ ଆସି କୃଷ୍ଣ ଆସି ନନ୍ଦ ଓ ଯଶୋଦଙ୍କ କୂଳରେ ପାଳିତ ହେଉଥିଲେ ପାଳିତ ପୁଅ ଭାବରେ ସମସ୍ତେ ଜାଣିଛନ୍ତି ସେଥିପାଇଁ କୃଷ୍ଣଙ୍କର ଦୁଇଟି ମା ଓ ଦୁଇଟି ବାପା ଅଛନ୍ତି ଦେବ ଦେବୀ ଗୋପୀ ଗୋପାଳ ସମସ୍ତେ ଦୋଳିରେ ସ୍ୱୟନତ ମନମୋହନ କୃଷ୍ଣଙ୍କୁ ଦର୍ଶନ କରୁଥିବା ବେଳେ ସର ସୁନ୍ଦରୀ ରାତ୍ରି ଦୁଇଘଡ଼ି ସମୟରେ ନନ୍ଦ ଉଆସରେ ଆସି ଉପସ୍ଥିତ ହୋଇଛି କୃଷ୍ଣଙ୍କ ଜନ୍ମ ଉତ୍ସବରେ କେଉଁମାନେ ଆସୁଥିଲେ ନା ଦେବ ଦେବୀ ଗୋପୀ ଗୋପାଳ ସମସ୍ତେ ଦୋଳିରେ ଶୟନରତ ମନମୋହନ କୃଷ୍ଣଙ୍କୁ ଦର୍ଶନ କରୁଥାନ୍ତି ଦୋଳିରେ ସୈନତ ଥିଲାବେଳେ ଶ୍ରୀକୃଷ୍ଣ ସମସ୍ତେ ଆସି ତାଙ୍କର ଜନ୍ମ ଉତ୍ସବରେ ଦର୍ଶନ କରି ଯାଉଥାନ୍ତି ସର ସୁନ୍ଦରୀ ରାତ୍ରି ଦୁଇଘଡ଼ି ରାତିରେ ଦୁଇ ଘଡ଼ି ସମୟରେ ଆସି କେଉଁଠାରେ ନନ୍ଦର ଉଆସରେ ନନ୍ଦର ଘରେ ଉପସ୍ଥିତ ହୋଇଛି ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ଦିନ ରାତ୍ରି ଦୁଇଘଡ଼ି ସମୟରେ ସରସୁନ୍ଦରୀ ଆସି ନନ୍ଦଉଆସରେ ଉପସ୍ଥିତ ହୋଇଛି ପିଲାମାନେ ପ୍ରଶ୍ନ ଆସିପାରେ ସରସୁନ୍ଦରୀ ନନ୍ଦ ଉଆସରେ କେତେବେଳେ ଉପସ୍ଥିତ ଥିଲା ନା ଦୁଇ ଘଡ଼ି ସମୟରେ ତାର ଦେହର ବର୍ଣ୍ଣ ଶ୍ୟାମଳ ଦନ୍ତବିହନ ମୁଖ ଏବଂ ପକ୍କେଶ ଲମ୍ବିଛି ତାର ପୃଷ୍ଠ ଦେଶରେ ସରସୁନ୍ଦରୀର ରୂପ କିପରି ଥିଲା ନା ଦେହର ବର୍ଣ୍ଣ ଶ୍ୟାମଳ ଦନ୍ତ ବିହୁନ ଦାନ୍ତ ନଥିଲା ମୁଖରେ ତାର ଦାନ୍ତ ନଥିଲା ଏବଂ ପୋକ କେଶ ଲମ୍ବିଛି ଲମ୍ବା କେଶ ଲମ୍ବିଛି ତାର ପୃଷ୍ଠ ଦେଶରେ ତାର ଲମ୍ବା କେଶ ଲମ୍ବିଛି ତାର ପୃଷ୍ଠକୁ ତାହା ହାତରେ ମୋଦି କଙ୍କଣ ଏବଂ ସୁବର୍ଣ୍ଣ ବାହୁଟି ଶୋଭା ପାଉଛି ତା ହାତରେ ସେ କ'ଣ ଲଗାଇଥିଲା ନା ମୋଦି ও হাতর কঙ্কণ চুড়ি সুবর্ণ বাহুটি সুনার বাহুটি সে নবরসরে পণ্ডিতা এবং স্তবন মোহন বৎস উচাট গোটিকা অঞ্জন ইত্যাদি বর্তমান আমি সরসুন্দরী কবিতাটি পড়া ও বুঝবা চলতু सरसुन्दरी कविताटी कवि हौ किए अच्युतानंद दास पिथ मन पके देउ सरसुन्दरी कवित र कवि हौ अच्युतान दास स सा, सह सुन्दरी कि पिने केही जाछ सरन्दरी कि सरसुन्दरी हौ चाहिँ गोपनगरेवा ରାଧାକୃଷ୍ଣଙ୍କର ମିଳନକାରୀ ଦୂତି ଏସନକ ସମୟରେ ବେନି ଘଡ଼ି ରାତି ନନ୍ଦର ମନ୍ଦିର ଆସି ମିଳିଲା ସର ସୁନ୍ଦରୀ ଦୁତି ଏସନକ ସମୟ ବେନି ଘେ ଘଡ଼ି ରାତି ଏହି ସମୟରେ କେଉଁ ଦିନ ନା କୃଷ୍ଣଙ୍କ ଯୋଉ ଜନ୍ମ ଉତ୍ସବ ଚାଲିଥିଲା ସେହିଦିନ ରାତ୍ରିର ଅଧାରେ ସେହିଦିନ ଅଧରାତ୍ରିରେ ନନ୍ଦର ମନ୍ଦିର ମିଳି ଆସି ମିଳିଲା ସ୍ୱର ସୁନ୍ଦରୀ ଦୁତି ନନ୍ଦର ମନ୍ଦିରରେ ନନ୍ଦର ଘରେ କିଏ ଆସି ମିଳିଲା ନା ସର ସୁନ୍ଦରୀ ଦୂତି ନନ୍ଦର ମନ୍ଦିରରେ କିଏ ଦେଖାଦେଲା ସର ସୁନ୍ଦରୀ ଦୁତି ତନୁଶ୍ୟାମଳ ବର୍ଣ୍ଣ ବୟସ ମତୁଆଳ ଦନ୍ତ ବିହୁନ ମୁଖ ପାକଲା ଲମ୍ବାଳ ତନୁଶ୍ୟାମଳ ଦେଖିବାକୁ ସେ ଶ୍ୟାମଳ ବର୍ଣ୍ଣ ଥିଲା ବୟସ ମତୁଆଳ ବୟସ ମତୁଆଳ ହୋଇଥିଲା ଦନ୍ତ ବିହୁନ ମୁଖ ପାକଲା ଲମ୍ବାଳ ତା ମୁଖରେ ଦନ୍ତ ବିହୁନମାନେ ନଥିଲା ତା ମୁଖରେ କ'ଣ ଥିଲା ଦନ୍ତ ନଥିଲା ଓ ପାକଲା ଲମ୍ବା ବାଳ ପାକଲା କହିଲେ କ'ଣ ନା ଧଳା ଧଳା ଲମ୍ବା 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 ବାଳ ଥିଲା ସର ସୁନ୍ଦରୀ ଦେଖିବାକୁ କିପରି ଥିଲା ନା ଶ୍ୟାମଳ ବର୍ଣ୍ଣ ଥିଲା ଓ ଦନ୍ତବିହୀନ ତାର ଦନ୍ତ ନଥିଲା ଲମ୍ବା ଲମ୍ବା ପାକଲା ପାଳ ଥିଲା ଏମିତି ବି ପ୍ରଶ୍ନ ଆସିପାରେ ସର ସୁନ୍ଦରୀ ଦେଖିବାକୁ କିପରି ଥିଲା ବିଦ ମୁଦି କଙ୍କଣ ହସ୍ତରେ ସୁବର୍ଣ୍ଣର ବାହି सिहानी नागरे से नबरसे गुन गाहि. बीद मुद्धि कौकाणा हस्तरे सुब नरा बाहि. सिहानी नगर से नबरसे गुन ग्राहि. बीद माने बाहुर भूषण <laughs> सरह सुन्दरी बाहुर भूषण की परिथिला? ना बीद मने बाहुर भूषण କ'ଣ ଥିଲା ମୁଦି କଙ୍କଣ ହସ୍ତରେ ସୁନା ବାହି ହାତରେ ମୁଦି ଥିଲା ଓ କଙ୍କଣ କଙ୍କଣ ସୁନାର ଥିଲା ସୁବର୍ଣ୍ଣ ମାନେ ସୁନା ହାତରେ ସୁନାର କଙ୍କଣ ଥିଲା ଓ ଆଙ୍ଗୁଠିରେ ମୁଦି ଥିଲା ସିହାଣୀ ନଗରୀ ସେ ନବର ସେ ଗୁଣଗ୍ରାହୀ ସିହାଣୀ ସିହାଣୀମାନେ ଚାତୁରୀ ଓ ନାଗରୀ ନାଗରୀ ମାନେ କ'ଣ ରସିକ ନାରୀ ନବରସ ମାନେ ଅଦ୍ଭୁତ ଗୁଣଗ୍ରାହୀମାନେ ଗୁଣି କରିପାରୁଥିଲା ସରସୁନ୍ଦରୀ ତାର ଚତୁରୀ ବୁଦ୍ଧିରେ ସମସ୍ତ ଲୋକଙ୍କୁ ସେ କ'ଣ କରିପାରୁଥିଲା ଗୁଣି କରିପାରୁଥିଲା ସମସ୍ତଙ୍କଠୁ ସମସ୍ତ ନାରୀ ଓ ପୁରୁଷଙ୍କୁ ସେ ତାର ଗୁଣରସରେ ଗୁଣି କରିପାରୁଥିଲା

ମୋହନମାନେ ମୋହନମାନେ ସମ୍ମୋହନ କରିବା ଓ ବସ୍ୟମାନେ ବଶୀକରଣ କରିବା ଗୋପ ନଗରୀରେ ସମସ୍ତେ କହୁଥିଲେ ସରସନ୍ଦରୀ ବଶୀକରଣ ଜାଣିଛି ସମସ୍ତଙ୍କ ନାରୀଙ୍କଠାରୁ ସେ ଭିନ୍ନ ଅଟେ ଅଷ୍ଟବର୍ଗ ରୁଧି ସୁଦି ସେ ଜାଣଇ ଆପଣେ ସମସ୍ତ ନାରୀମାନଙ୍କୁ ପ୍ରିୟ ସେ ଜଣେ ଜଣେ ଅଷ୍ଟବର୍ଗ ରୁଧି ସୁଧି ସେ ଜାଣଇ ଆପଣେ ସରସୁନ୍ଦରୀ ପରକୁ ଆପଣା କରି ଜାଣୁଥିଲେ ସରସୁନ୍ଦରୀ କ'ଣ କରୁଥିଲା ପରଲୋକଙ୍କୁ ମଧ୍ୟ ଆପଣା କରିପାରୁଥିଲା ଓ ସମସ୍ତ ନାରୀମାନଙ୍କୁ ସମସ୍ତ ଗୋପନଗରରେ ଯେତେ ନାରୀ ସମସ୍ତଙ୍କ ପାଖରେ ସେ ପ୍ରିୟ ଥିଲେ ନବନାଟକ ବିଦ୍ୟାବାନ ପାରଇ ସେ କହି ବ୍ୟାଘ୍ର ଭାଲୁକ ମର୍ତ୍ତଗଜ ଯେବଣେ ଆଉ ସେଧେ ପାରୋଇମୋହି ସରସୁନ୍ଦରୀ କ'ଣ ନବନାଟକ ବିଦ୍ୟାବାନ ସେ ସବୁକିଛି ଜାଣିଥିଲା ନାଟକ କରିକି ସାରା ଗୋପ ପୁରୀକୁ ମୋହି ନେଉଥିଲା ଓ ବ୍ୟାଘ୍ର ଭାଲୁକ ବାଘକୁ ଭଲୁକମାନେ ଭାଲୁକୁ ମର୍ତ୍ତଗଜ ପାଗଳା ହାତୀକୁ ମଧ୍ୟ ସେ କ'ଣ କରୁଥିଲା ବସ କରିପାରୁଥିଲା ମୋହି ନେଇପାରୁଥିଲା ସମୋହିନୀ ମୋହିମାନେ ମୋହିତ କରିବା ମୋହି ନେଇପାରୁଥିଲା ପ୍ରଶ୍ନ ଆସିପାରେ ପିଲାମାନେ ବଗ୍ରବା ଲୋକ ମର୍ତ୍ତ ଗଜକୁ କିଏ ମୋହି ନେଇପାରୁଥିଲା ନା ସରହ ସୁନ୍ଦରୀ ମୋହି ନେଇପାରୁଥିଲା ନୃତ୍ୟ ଗୀତ ବିଦ୍ୟା ଯେ ଜାଣଇ ନାନା ରଙ୍ଗ ବାଳ ବୃଦ୍ଧ ତରୁଣୀ ଯେ ସବୁରି ସଙ୍ଗେ ସାଙ୍ଗ ନୃତ୍ୟ ନୃତ୍ୟମାନେ ନାଚ ଗୀତ ଗୀତ ଓ ବିଦ୍ୟା ବୋଧିରେ ସେ ସବୁ ଗୁଣରେ ପରିପୂର୍ଣ୍ଣ ଥିଲା ବାଳଠାରୁ ବୃଦ୍ଧ ଯାଏ ବାଳ ବୋଇଲେ ଛୋଟ ଛୋଟ ବାଳକମାନଙ୍କ ଠାରୁ ବୃଦ୍ଧ ବୃଦ୍ଧ ଲୋକ ପର୍ଯ୍ୟନ୍ତ ତରୁଣୀ ତରୁଣ ସମସ୍ତଙ୍କ ସହିତ ସେ ସାଙ୍ଗ ହେଉଥିଲା ସରସ ସୁନ୍ଦରୀ କ'ଣ ଜାଣିଥିଲା ନୃତ୍ୟ ଜାଣିଥିଲା ଗୀତ ଜାଣିଥିଲା ବିଦ୍ୟା ସବୁ କିଛି ଜାଣିଥିଲା ସେଥିପାଇଁ ବାଳକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ମୋହି ନ ହେଉଥିଲା ସମସ୍ତଙ୍କ ସହିତ ସାଙ୍ଗ ହେଉଥିଲା ଗୋପପୁରରେ ନରନାରୀ ଯେ ତାହାକୁ ସମସ୍ତେ ବୁଲନ୍ତି ଆଇ ଢଗଡ଼ମାଳିରେ ଯେ ସବୁନ୍ତି କରଟା ହିଁ ଗୋପୁରରେ ନରନାରୀ ଯେ ତାହାକୁ ସମସ୍ତେ ବୋଲନ୍ତି ଆଇ ଢଗଡ଼ ମାଳିରେ ଯେ ସବନ୍ତୀ କରାଇଟାହି ଗୋପପୁରରେ ନର ନାରୀ ମାନେ ତାହାକୁ ତାହାକୁ ମାନେ ସର ସୁନ୍ଦରୀକୁ ସମସ୍ତେ କ'ଣ ବୋଲି ଡାକନ୍ତି ନା ଆଈ ବୋଲି ସମ୍ବୋଧନ କରିଥାନ୍ତି ଗୋପପୁରରେ ଯେତକ ନର ନାରୀ ଥିଲେ ନାରୀ ଓ ପୁରୁଷମାନେ ଥିଲେ ସରସୁନ୍ଦରୀକୁ ସମସ୍ତେ ଆଈ ବୋଲି ସମ୍ବୋଧନ କରି ଡାକନ୍ତି ଢଗଟମାଳିରେ ଯେ ସବନ୍ତି କରଇ ଟାହି ଢଗଡ଼ମାଳି ଢଗଡ଼ମାଳିରେ ସରସୁନ୍ଦରୀ ସମସ୍ତଙ୍କୁ କ'ଣ କରାଇ ଟାହି କରାଇ ଥଟା କରାଇ ଆଜି ପାଇଁ ଏତିକି ନେକ୍ସଟ୍ ଯାହା ରହିଲା ନେକ୍ସଟ୍ ଏପିସୋଡ଼ରେ ଆଲୋଚନା କରିବା ଧନ୍ୟବାଦ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ सर्वप्रथमे प्रत्थमे आमरो नोट्टिविकेशन पाई बापाई आमा चैनल को सस्क्राइब करोंतु।